ପନ୍ଦର ବର୍ଷ ହେଲା ଏମିତି କୌଣସି ଗୋଟେ ବର୍ଷ ଅଛି କି ଓଡ଼ିଶା ସରକାର କେନ୍ଦ୍ର ସରକାର ଯେତିକି ପଇସା ଦେଇଛନ୍ତି ତା'ର ଅତି କମ୍ରେ ଛଅ ହଜାର କୋଟି ଟଙ୍କା ଖର୍ଚ୍ଚ ନ କରିପାରି ଫେରେଇନାହାନ୍ତି ଗୋଟିଏ ବର୍ଷ ନାହିଁ ରାଜ୍ୟ ସରକାରଙ୍କ ସାଙ୍ଗରେ ଅନେକ ସମୟରେ ତାଙ୍କ ପ୍ରତିନିଧିଙ୍କ ସାଙ୍ଗରେ ଯେତେବେଳେ ଯୁକ୍ତିତର୍କ ହେଉଛି ସେତେବେଳେ ସେ କହୁଛନ୍ତି ଯେ ଆମକୁ ବହୁ ବିଳମ୍ବରେ ସେ ପଇସାଟା ଆସିକି ପହଞ୍ଚୁଛି ଶେଷ ମୁହୂର୍ତ୍ତରେ ଆସିକି ପହଞ୍ଚୁଛି ତେଣୁ କରିକି ଆମେ ତାକୁ ଖର୍ଚ୍ଚ କରିପାରୁନୁ ଆପଣ ଦେଖନ୍ତୁ କେନ୍ଦ୍ର ସରକାର ଯେତେବେଳେ ଯାହା ଅର୍ଥ ଦିଅନ୍ତି ସେଇଟା ଦୁଇଟି ଦଫାରେ ଦିଅନ୍ତି ଆଜ୍ଞା ପ୍ରଥମ ଦଫାରେ ସେ ପଚାଶ ପରସେଣ୍ଟ ଦିଅନ୍ତି ଆପଣ ତାକୁ ଖର୍ଚ୍ଚ କରିକି ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବ୍ୟବହାର କଲେ ବୋଲି ତାର ପ୍ରମାଣପତ୍ର ଦେଲେ ଯାଇକି ଦ୍ୱିତୀୟଟା ଯାଇକି ଆସେ ଆପଣ ଯଦି ମାନେ ଧରାଯାଉ ମାର୍ଚ୍ଚ ମାସରେ ସରିବ ଆର୍ଥିକ ବର୍ଷ ଆପଣ ଯଦି ଜାନୁଆରୀ ମାସରେ ଯାଇକି ପ୍ରଥମ ଦଫାରେ ଯେଉଁଟା ଆଣିଛନ୍ତି ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯଦି ଆପଣ ଜାନୁଆରୀ ମାସରେ ଦେବେ ତାହେଲେ ଦ୍ଵିତୀୟ ଦଫାଟା ଆପଣଙ୍କୁ ଆସିକି ସେଇ ଫେବୃୟାରୀ କି ନହେଲେ ଶେଷ ବେଳକୁ ମାର୍ଚ୍ଚରେ ଆସିକି ପହଞ୍ଚିବ ଆପଣ କରିପାରିବେନି ତେଣୁ ଏ ହେଉଛି ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ଗୁଡ଼ିକ ଅନ୍ୟ ରାଜ୍ୟମାନଙ୍କର ସବୁଆଡ଼େ ସେମିତି ନାହିଁ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଆପଣଙ୍କର ରାଜ୍ୟ ସରକାରମାନେ ପଇସା ତାଙ୍କୁ ଗୋଟେ ସ୍ୱତନ୍ତ୍ର ପାଇବା ଦିଆଯାଉ ବୋଲି ଓଡ଼ିଶା ସରକାର ବର୍ତ୍ତମାନ ସବୁବେଳେ ଦାବି କରୁଛନ୍ତି ଆଚ୍ଛା ସେଥିରେ ଆମର ବିହାର ସରକାର ମଧ୍ୟ ଆଗରୁ ସେମିତି କରୁଥିଲେ ଆପଣଙ୍କର ମନେ ଥିବ କିଛି ପାଞ୍ଚ ବର୍ଷ ତଳେ ଯେ ପ୍ରଥମେ ବିହାର ସରକାର ପଚାଶ ହଜାର ବିହାରୀଙ୍କୁ ନେଇ ଦିଲ୍ଲୀର ରାମଲୀଳା ମଇଦାନରେ ଆମକୁ ପଇସା ଦିଆଯାଉ ବୋଲି ଗୋଟେ ଆନ୍ଦୋଳନ କରିଥିଲେ ତାପରେ ଓଡ଼ିଶା ସରକାର ମଧ୍ୟ ଦଶ ପନ୍ଦର ହଜାର ନେଇକି କଲେ ସେତେବେଳେ ନୀତିଶ କୁମାର ମୋର ପରିଷ୍କାର ମନେ ଅଛି ସେ ମିଟିଂରେ କହିଥିଲେ ଯେ କେନ୍ଦ୍ର ସରକାର କହିପାରିବେ କିଏ ଯେ ବିହାର ଯେତିକି ପଇସା ଆସିଛି ଗୋଟିଏ ପଇସା ଖର୍ଚ୍ଚ ନ କରିପାରି ଫେରେଇ ଦେଇଛି ବୋଲି ଯଦି ନୀତିଶ କୁମାର ଏଭଳି କଥା କହିପାରୁଛନ୍ତି ନବୀନ ବାବୁ କାହିଁକି ସେ କଥାଟା କହିପାରୁନାହାନ୍ତି সে কাই এইসব আলসব বিভিন্ন প্রকার দেখা হচ্ছে যে আম্বরে যাই পয়সা মিললা তুমি যদি কাম ন তাহলে তোমার পাখি বিলম্বরে পয়সা আসবো এটা স্বাভাবিক কথা মুমপি লাগবে দেখি আমার এমপিলার্ডসি যেটা আছে সে একাথরকে দিয়া যায়নি ସେ ସେହିଭଳି ଭାବରେ ଦୁଇ ଦଫା ବା ତିନି ଦଫାରେ ଦିଆଯାଏ ଆପଣ ପ୍ରଥମେ କିଛି ପଇସା ଆଣି ତାକୁ ଖର୍ଚ୍ଚ କଲେ ବୋଲି ପ୍ରମାଣ ଦେଖାଇଲେ ତାପରେ ଯାଇକି ଆପଣଙ୍କୁ ଦ୍ୱିତୀୟ ଥର ବା ଦ୍ୱିତୀୟ ଦଫାରେ ପଇସା ଆସେ ଇଏ ହେଉଛି ଗୋଟେ କଥା ଆମର ଓଡ଼ିଶାରେ ଖାଲି ଗୋଟିଏ ବାକ୍ୟ ମୁଁ କହିଦିଏ ଓଡ଼ିଶାରେ ସବୁଠାରୁ ବଡ଼ ସଙ୍କଟ ହେଉଛି ଯେ ଏଠି ଆମର ଗୋଟେ ପ୍ରାଥମିକତା ବୋଲି କିଛି ନାହିଁ ସେନ୍ସ ଅଫ୍ ପ୍ରାୟୋରିଟାଇଜେସନ୍ ବୋଲି ଆମେ ଯେଉଁଟା କହୁଛୁ କେଉଁ କାମକୁ ଆମେ ଆଗେ କରିବା କେଉଁ କାମଟାକୁ ପରେ କରିବା लक्ष्योला समस्त सन्तुष्ट को एकाथरक आरम्भ गरिदेवा आउँ सबुक इनकम्प्लिट गरिा पिया गरिक पकेक र यहाँद्वारा कि लाभ हुने